ଆଜି ଆମେ ଏହିପରି କଷ୍ଟକର ଦେଖାଯାଉଥିବା ପ୍ରଶ୍ନକୁ ଅତି ସହଜରେ କିପରି ଏହାର ସମାଧାନ ବାହାରି ପାରିବ ତାହା ଶିଖିବା। ଏହିପରି ପ୍ରଶ୍ନ ଗୁଡ଼ିକର ସମାଧାନ ପ୍ରଥମେ ତଳୁ ଉପର ଆଡ଼ୁ ଆମେ କରିବା। ପ୍ରଥମେ ତଳେ ଥିବା 4 ଆଉ 1 ତ 5କୁ ମିଶାଇବା, ତାପରେ ଉପରକୁ ଧୀରେ ଧୀରେ ଯିବା। ଚାଲନ୍ତୁ କରିବା। 1 ଯୁକ୍ତ 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତ 4 ଓ 1 ବିଭକ୍ତ 5କୁ ମିଶାଇବା। 4 5 20 ଯୁକ୍ତ 1 21 ବିଭକ୍ତ 5 21 ବିଭକ୍ତକ 5। ଏହାପରେ ଏଠି ଦେଖନ୍ତୁ 1 ବିଭକ୍ତକ 21 ବିଭକ୍ତକ 5, ଏହାର ବ୍ୟୁତ୍କ୍ରମ ହୋଇଯିବ 5 ବିଭକ୍ତ 21। ସିଧା ଏହାର ବ୍ୟୁତ୍କ୍ରମ ଲେଖିଦେବା। 3 ଯୁକ୍ତ 5 ବିଭକ୍ତକ 21। ଏବେ 3 ଆଉ 5 ବିଭକ୍ତ 21କୁ ମିଶାଇବା। 3 ଆଉ 5 ବିଭକ୍ତ 21କୁ ମିଶାଇଲେ ହୋଇଯିବ 2 ଯୁକ୍ତ 1 ବିଭକ୍ତକ 21 3 63 ଯୁକ୍ତ 5 ବିଭକ୍ତକ 21। ତାକୁ ସମାଧାନ କଲେ 1 ଯୁକ୍ତ 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 63ରେ 5 ମିଶିଲେ 68 ବିଭକ୍ତକ 21। ତ ଏହାପରେ 1 ବିଭକ୍ତକ 68 ବିଭକ୍ତକ 21ର ବ୍ୟୁତ୍କ୍ରମ ହୋଇଯିବ 21 ବିଭକ୍ତକ 68। ଏହାପରେ 2 ଓ 21 ବିଭକ୍ତକ 68କୁ ମିଶାଇବା। ଏହାକୁ ମିଶାଇଲେ ହେବ 1 ଯୁକ୍ତ 1 ବିଭକ୍ତକ 68 ଦୁଣେ 8 ଦୁଣେ 16 6 ଦୁଣେ 12 1 13 ଯୁକ୍ତ 21 ବିଭକ୍ତକ 68। ତାକୁ ମିଶାଇଲେ 1 ଯୁକ୍ତ 1 ବିଭକ୍ତକ 6 1 7 3 2 5 1 ବିଭକ୍ତକ 68। ଏହାର ବ୍ୟୁତ୍କ୍ରମ ହୋଇଯିବ 68 ବିଭକ୍ତକ 157। 1 ଯୁକ୍ତ 68 ବିଭକ୍ତକ 157, ତ ଆକୁ 1 ଆଉ 68 ବିଭକ୍ତ 157 ମିଶାଇଲେ 157 କେ 157 ଯୁକ୍ତ 68 ବିଭକ୍ତ 157। 157ରେ 68 ମିଶାଇଲେ 8 7 15 5 ରେ ଗୁଣିଲେ 1 5 11 1 12 2 ରେ ଗୁଣିଲେ 1 2 1 1 1 2 ବିଭକ୍ତ 157।